ବନ୍ଧୁତା ଅଟଇ ଏପରି ଶପଥ ଝୁରି ହୁଏ ରାତି ଦିନ, ଗଢ଼ି ହୋଇଥାଏ ବହୁ ଦେହେ ସିନା ଗୋଟିଏ ଅଟଇ ମନ। ଜନମ ପରଠୁ ସମ୍ପର୍କ ଶିଖାଇ ଥାଆନ୍ତି ସିନା ବାପା ମା, ସାଙ୍ଗସାଥୀ ଏକ ଏମିତି ସମ୍ପର୍କ ନୀତି ଗଢ଼ୁଥାଏ ଛୁଆ। ବିଶାଳ କାୟ ଅଟେ ଏହି ସ୍ୱାର୍ଥପରର ଦୁନିଆ, ଆଗ ପଛ ହୋଇ ଜନମ ନେଇଛି ଏକାଠି ହୋଇଛେ ଠିଆ। ରାତି ପାହିଲେ ହୋଇ ପାରୁନାହିଁ ଏବେ ଆମର ଦେଖା ଦେଖି, ଯେତେ ଦୂରେ ଥିଲେ ସଦା ଭାଳୁଥାଏ ଦେଖିବାକୁ ମୋର ଆଖି। କିଅ ବା କହିବି ଅଛି କ'ଣ ମୋର ମନେ, ତୁମ ମୁଖ ସ୍ୱର ଆଜି ବି ଧଡ଼କୁଛି ଆଜି ବି ମୋର ସ୍ପନ୍ଦନେ। ପିଲାଠାରୁ ବୁଢ଼ା ଯାଏଁ ସଭିଙ୍କୁ ଜଣା ବନ୍ଧୁତାର ସମ୍ପର୍କ, ଗ୍ରାମରୁ ସହର ଯାଏଁ ଭାସି ବୁଲୁଥାଏ ତା'ର ମହକ। ଜନମ ଦେଇନ ସିନା ପାଳିଅଛ ହୋଇ ମା, ଅନ୍ଧର ଲଉଡ଼ି ସାଜିଛ ମୋ ପାଇଁ ହୋଇ ମୋର ସାହା। ଅଭାବ ରଖିନ ଭଲ ପାଇବାର ବନିଛ ମୋର ବାପା, ମନ ପ୍ରାଣ ସବୁ ଜଳି ପୋଡ଼ିଯାଏ ଦେଖିଲେ ଆଖି ଲୁହ ଟୋପା। ଗୋଟେ ଗର୍ଭରୁ ଜନମ ନେଇନେ କେବେ ସାଜିଥିଲ ଭାଇ, ସୁଖରେ ଦୁଃଖରେ ସାଥୀ ରହିଅଛ ହୋଇ ଗଛର ଛାଇ। କେବେ ବାନ୍ଧି ନାହିଁ ତୁମ ହାତେ ରାଖି ସାଜି ତୁମର ଭଉଣୀ, ବିଧାତାର ମୂଲ୍ୟ ଉପହାର ତୁମେ ପାଇଛେ ମୋ ମନ ଜାଣି। ସ୍କୁଲ କଲେଜରେ ପାଠ ପଢ଼ୁଥିଲେ ଖେଳକୁଦ କରି ସ୍ମୃତି ରଚୁଥିଲେ, ଫାଟିଯାଏ ବୁକୁ ପୁଣି ଝରି ପଡ଼େ ଲହୁ, ଆଜି ସେହି କଥା ମୋର ମନେ ପଡ଼ିଗଲେ। ଚାଲି ଯାଇଛି ସେ ସମୟ ସବୁ ଏଠି ଆଜି କର୍ମମୟ, ଦୁନିଆ ଆଗରେ ଦାସ ସମସ୍ତେ କରିବାକୁ ପଡ଼େ କେତେ ଅଭିନୟ। ଯେଉଁଠି ରହିତା ଭଲରେ ବଞ୍ଚୁତା ହୋଇ ମଣି ମକୁତାର ବିନ୍ଦୁ, ରହିଛ ରହିବ ସଦାଏ ହୃଦୟ ବଞ୍ଚିଥିବା ଯାଏଁ ତୁମ ଏ ବନ୍ଧୁ। ପୁରାଣ କାଳରୁ ଉଦାହରଣ ସାଜି ରହିଛନ୍ତି କୃଷ୍ଣ ସୁଦାମା, ସେହିପରି ଆମେ ସାଥେ ରହିଥିବା ଭୁଲିଯିବା ନାହିଁ ଜମା। ଈଶ୍ୱରଙ୍କ ପାଶେ ଏହି ଯେ କାମନା, ଦୀର୍ଘାୟୁ ବନ ତୁମେ ନ ଆସୁ ଯାତନା।